ସେଇ ଚିହ୍ନା ରାସ୍ତା ଯିଏ ଆମ ପ୍ରେମକୁ ତା କଡ଼ରେ ଥିବା ଗଛ ଛାଇରେ ନୂଆ ଦିଶା ଦେଇଥିଲା। ଆଜି କାହିଁ ବହୁତ ଅଚିହ୍ନା ଲାଗିଲା। ସତେ ଯେମିତି ଅଭିମାନ କରିଛି ସେ ଆମ ଦୁହିଁଙ୍କ ଉପରେ। କାହିଁକି ନା ସମୟର ସାଥେ ସାଥେ ସ୍ୱାର୍ଥପର ହେଇ ଆମେ ଆଉ ଯାଉନି ସେ ରାସ୍ତା ଦେଇ। ହେଲେ ସେ କି ବୁଝିବ? ନା ଅଛି ତମେ, ନା ଅଛି ତମର ସେ ପ୍ରେମ। ହେଲେ ସେ କି ବୁଝିବ? ନା ଅଛ ତମେ, ନା ଅଛି ତମର ସେ ପ୍ରେମ। ତମେ ସିନା ଭୁଲିଗଲ, ସେ ରାସ୍ତା କିନ୍ତୁ ଭୁଲିନି ଆମ ନାମ। ସେ ପରା ଥିଲା ଆମ ପ୍ରେମର ଜିଅନ୍ତା ମୂକ ସାକ୍ଷୀ। ସୁଲୁ ସୁଲୁ ହେଇ ପବନ ଗାଉଥିଲା ଆମକୁ ଦେଖି। ସେ ରାସ୍ତାର ଗୋଡ଼ିକି ପଥର ପୋଖରୀ ମନ୍ଦିର। ସେ ରାସ୍ତାର ଗୋଡ଼ିକି ପଥର ପୋଖରୀ ମନ୍ଦିର କେହି ବି ଭଲରେ ଚାହୁଁନାହାନ୍ତି ମୋତେ। ଭାବନ୍ତି ମୁଁ ବୋଧେ ଦୋଷୀ, ମୁଁ ତୁମକୁ ଦୂରେଇ ଦେଇଛି ବୋଲି। କାହିଁକି ନା ସେମାନେ ଜାଣିନାହାନ୍ତି ତମେ ମୋତେ ଯାଇଛ ଭୁଲି। ତମେ ଏବେ ପରଦେଶୀ ଦୂରଦେଶୀ ଜହ୍ନ। ତମେ ଏବେ ପରଦେଶୀ ଦୂରଦେଶୀ ଜହ୍ନ। ଖାଲି ଅନୁଭବ ଛଡ଼ା ବୁଝୁନାହିଁ ମନ। ଯଦି ଫୁର୍ସତରେ କେବେ ସେଇ ରାସ୍ତା ଦେଇ ଯାଅ, ମୋର ଦୋଷ ନାହିଁ ବୋଲି ଟିକେ ବୁଝାଇ ଦେବ ତାକୁ। ଯଦି ଫୁର୍ସତରେ କେବେ ସେଇ ରାସ୍ତା ଦେଇ ଯାଅ, ମୋର ଦୋଷ ନାହିଁ ବୋଲି ତାକୁ ବୁଝାଇ ଦେବ, ତେବେ ଯାଇ ସେଇ ଚିହ୍ନା ରାସ୍ତା ମୋ ଉପରେ ଅଭିମାନ ଭାଙ୍ଗିଦେବ।